ଦ୍ୱିତୀୟ ଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟର ବାଇକୁଣିଆକୁ 2-0 ଗୋଲରେ ହରାଇଲା ନୟାଗଡ଼ ଟିମ୍। ଖଣ୍ଡପଡ଼ା ସହରାଞ୍ଚଳ ଅଧୀନ ମଧୁବନ କ୍ରୀଡ଼ାଙ୍ଗନରେ ଜିଲ୍ଲାସ୍ତରୀୟ ପଠାଣି ସାମନ୍ତ ଫୁଟବଲ କ୍ଲବ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ ନୟାଗଡ଼ ସ୍ପୋର୍ଟସ ହଷ୍ଟେଲ ବିଜୟୀ ହୋଇ ସେମିରେ ପ୍ରବେଶ କରିଛି। ଆଜି ଅପରାହ୍ନରେ ଖଣ୍ଡପଡ଼ା ଯୁବକ ସଂଘ ଆନୁକୂଲ୍ୟରେ ଆୟୋଜିତ ଦ୍ୱିତୀୟ ମୁକାବିଲାରେ ନୟାଗଡ଼ ସ୍ପୋର୍ଟସ ହଷ୍ଟେଲର ଦୁଇ ଖେଳାଳି ମଧ୍ୟରୁ ଅନିଲ ବାରିକ ଓ ବାପି ଗାଗରାଇ ମିଶି 2-0 ଗୋଲରେ ବାଇଗୁଣିଆ ଫୁଟବଲ ଟିମ୍କୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଆଜିର ମ୍ୟାଚକୁ ମୁଖ୍ୟ ଅତିଥି ଭାବେ ସମାଜସେବୀ ଭୋଳାନାଥ ମହାନ୍ତି ଓ ସୁଧାଂଶୁ ମୋହନ ପଟ୍ଟନାୟକ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସେହିପରି ସୂର୍ଯ୍ୟକାନ୍ତ ତଳବେହେରା ମୁଖ୍ୟ ରେଫରୀ ଦାୟିତ୍ୱ ତୁଲାଇଥିବା ବେଳେ ସମୀର ଖୁଣ୍ଟିଆ ଏବଂ ସତ୍ୟ ନାରାୟଣ ମହାନ୍ତି ଲାଇନରେ ସହାୟତା କରିଥିଲେ। ଏଥିସହ ମଧୁବନ କ୍ରୀଡ଼ାଙ୍ଗନ ପରିସରରେ ବହୁ ଦର୍ଶକଙ୍କର ଭିଡ଼ ଲାଗିବା ସହ ଖେଳାଳିମାନଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ। ଆସନ୍ତାକାଲି ବୋଲଗଡ଼ ସହିତ ନୟାଗଡ଼ ପ୍ରକାଶ 11 ମଧ୍ୟରେ ମୁକାବିଲା ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ଠାରୁ ପ୍ରକାଶ ମିଳିଛି। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।